ଗଙ୍ଗାଧର ମେହେରଙ୍କ ଜନ୍ମଗ୍ରହଣ କେଉଁ ଜିଲ୍ଲାରେ ହୋଇଥିଲେ? ଅପସନ୍ରେ ଅଛି କଟକ, ସମ୍ବଲପୁର, 3 ହେଲା ବରଗଡ଼, 4 ହେଲା ପୁରୀ। ଉତ୍ତର ହେଉଛି ବରଗଡ଼। ମଧୁସୂଦନ ଦାସ ଜନ୍ମଗ୍ରହଣ କେଉଁ ଜିଲ୍ଲାରେ ହୋଇଥିଲେ? 1ରେ ହେଲା ସମ୍ବଲପୁର, 2ରେ ହେଲା କଟକ, 3ରେ ହେଲା ବରଗଡ଼, 4ରେ ହେଲା ପୁରୀ। ଉତ୍ତର ହେଉଛି କଟକ। ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କେଉଁ ଜିଲ୍ଲାରେ ହୋଇଥିଲା? 1 ହେଲା ବରଗଡ଼, 2 ହେଲା ସମ୍ବଲପୁର, 3 ହେଲା ପୁରୀ, 4 ହେଲା କଟକ। ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ରାଓ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? 1 ହେଲା ବରଗଡ଼, 2 ହେଲା ସମ୍ବଲପୁର, 3 ହେଲା ବାଲେଶ୍ୱର, 4 ହେଲା ପୁରୀ। ଉତ୍ତର ହେଉଛି